ଆଜି କଣ ପଢିବା ଜାଣିଛ? ସାତ ରଙ୍ଗର ଗୋଟେ ପାଠ ପଢିବା। ସାତ ରଙ୍ଗ କଣ କହୁଛି? କଣ ବୁଝିଲ କହିଲ? ବିଷୟରେ ଜାଣିବା। ଦେଖ ମୁଁ ତମ ପାଇଁ କେତେ ସୁନ୍ଦର ଇନ୍ଦ୍ରଧନୁଟେ ତିଆରି କରିଛି। ଦେଖି ପାରୁଛ? ଦେଖୁଛ ତ? ଇନ୍ଦ୍ରଧନୁରେ କେତୋଟି ରଙ୍ଗ କହିଲ? ସାତଟି ରଙ୍ଗ। ସାତଟି ରଙ୍ଗ କଣ କହିବି? ଗୋଟେ ଗୋଟେ ନାଁ ମାଧ୍ୟମରେ ତମେ ମନେ ରଖିବ। ବାଘ, ନିଶ, ହନାଲା ହେଲା। ଏଇଟା ବି ଜୋରେ ବୋଲ। ବାଇଗଣି। ପାଟି ଜୋରେ ବୋଲ। ଘରେ very good. Namaste.